हाँ निहाती निहाती ଆଜି ନାହିଁ ତ ଅଛି ସାମ୍ନାକୁ ଆସ ଦେଖାଯିବ
ଆମେ ଖାଲି ପାଞ୍ଚ ଫ୍ୟାମିଲି ବୁଲିବା ପାଇଁ ଆମେ ଯିବା ଭଉଣୀକୁ ମ୍ୟାରେଜ କରିବୁ ଏଇ ଜଡ଼ିପଦା ହାଇସ୍କୁଲର ଟିଚର ହାଇସ୍କୁଲ ଆରେ ଏଠି ମାଷ୍ଟର ସବୁ ସାଧୁ ଲୋକ ଗୋଟେ ନେକ୍ସଟ ଆମେ ସାଧୁ ଗୋଟେ ନାହିଁ ମାଷ୍ଟର ଛଡ଼ା ମାଷ୍ଟର ସ୍ତ୍ରୀ ସବୁ ଏଗୁଡ଼ା ଆମେ ଛଡ଼ା କେମିଷ୍ଟ୍ରିଟା ସାଇନ୍ସ ସବୁଠୁ ଭଲ ଟପିକ୍ ହେଲା କେମିଷ୍ଟ୍ରି mother language of science is mathematics, love of science chemistry, how physical पड़ो नहीं ना सोनी चेहरा नाम चेहरा मो चेहरा अन्न गुटे लक्ष पूरा पोखरी रे बुलवा खुशी मामा खाली गुड़ बता करेगा Foto